ନିକଟରେ ଜୁହୁ ପାଖ ଏକ ବଡି ସ୍କ୍ଲପ୍ଟର ଜିମ୍ରେ ଆକ୍ଟର ବରୁଣ ଧବନଙ୍କୁ ଦେଖିବାକୁ ମିଳିଥିଲା। ସେ ଏକ ଗ୍ରେ ହୁଡି, ବ୍ଲାକ୍ ଟ୍ରାକ୍ ପ୍ୟାଣ୍ଟ ଓ ସ୍ପୋର୍ଟସ୍ ସୁ ସହ ଜିମ୍ ଲୁକ୍ରେ ନଜର ଆସିଥିଲେ। ବରୁଣ 2010ର ଡ୍ରାମା ଫିଲ୍ମ ମାଇ ନେମ୍ ଇଜ୍ ଖାନ୍ରେ ଡିରେକ୍ଟର କରଣ ଜୋହରଙ୍କ ଆସିଷ୍ଟାଣ୍ଟ ଭାବେ କାମ କରି ବଲିଉଡ଼ରେ ପାଦ ଥାପିଥିଲେ। ପରେ ସେ 2012ର ଷ୍ଟୁଡେଣ୍ଟ ଅଫ୍ ଦ ଇୟର୍ରେ ସିଦ୍ଧାର୍ଥ ମଲହୋତ୍ରା, ଆଲିଆ ଭଟ୍ଟଙ୍କ ସହ ବଡ଼ ପରଦାରେ ନଜର ଆସିଥିଲେ। ଏହାକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ ଓ ବକ୍ସ ଅଫିସ୍ ସକ୍ସେସ୍ ହୋଇ 109 କୋଟି ଆୟ କରିଥିଲା ଏବଂ ଏହାସହ ବଲିଉଡ଼କୁ 3ଟି ନବାଗତ କଳାକାର ମିଳିଥିଲା। ପରେ ବରୁଣଙ୍କ ଅଭିନୟ ଜୀବନ ଖୁବ୍ ମାଇଲେଜ୍ ଧରିଥିଲା। ବରୁଣ 2012-2018 ମଧ୍ୟରେ ବହୁ ବକ୍ସ ଅଫିସ୍ ସକ୍ସେସ୍ ଫିଲ୍ମରେ ଅଭିନୟ କରି ନିଜକୁ ବଲିଉଡ଼ର ଏକ ସଫଳ ଅଭିନେତା ଭାବେ ଏଷ୍ଟାବ୍ଲିଶ୍ କରିପାରିଛନ୍ତି। 2014ର ହମ୍ପଟି ଶର୍ମା କି ଦୁଲ୍ହନିଆ ଓ ଦାଭିଡ୍ ଧବନ ଡିରେକ୍ଟେଡ୍ ରୋମାଣ୍ଟିକ୍ କମେଡ଼ିଜ୍ ମେ ତେରା ହିରୋରେ ଇଲିଆନା ଡିକ୍ରୁଜ୍ଙ୍କ ସହ ତାଙ୍କର ଅନ୍ସ୍କ୍ରିନ୍ ରୋମାନ୍ସ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା ଏବଂ ଏହାକୁ ବେଶ୍ କମର୍ସିଆଲ୍ ସକ୍ସେସ୍ ମଧ୍ୟ ମିଳିଥିଲା। ପରେ 2015ର ଆକ୍ସନ୍ କମେଡ଼ିଜ୍ ଦିଲ୍ୱାଲେରେ ଶାହରୁଖ ଖାନ୍, କାଜଲ ଓ କ୍ରିତି ସାନନ୍ଙ୍କ ସହ ଦେଖିବାକୁ ମିଳିଥିଲା, ଯାହା ହାଇଏଷ୍ଟ ଗ୍ରସିଂ ବଲିଉଡ୍ ଫିଲ୍ମ ଭାବେ ଖୁବ୍ ସଫଳତା ହାସଲ କରିଥିଲା। ସେହି ବର୍ଷ ଶ୍ରୀରାମ ରାଘବନ୍ଙ୍କ ନିର୍ଦ୍ଦେଶିତ କ୍ରାଇମ୍ ଥ୍ରୀଲର ଫିଲ୍ମ ବଦଲାପୁରରେ ତାଙ୍କର ପରଫର୍ମାନ୍ସ ପାଇଁ ସେ ବେଷ୍ଟ ଆକ୍ଟର ଭାବେ ଫିଲ୍ମଫେୟାର ଆୱାର୍ଡ ତରଫରୁ ନୋମିନେଟ୍ ହୋଇଥିଲେ। ପରେ ରେମୋ ଡିସୁଜାଙ୍କ ନିର୍ଦ୍ଦେଶିତ ଡ୍ୟାନ୍ସ ଫିଲ୍ମ ଏବିସିଡ଼ିର ସିକ୍ୱେଲ୍ ଫିଲ୍ମ ABCD 2ରେ ତାଙ୍କର ଡ୍ୟାନ୍ସ ଫର୍ମକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ପରେ 2016ର ଡିସୁମ୍ ଓ 1997ରେ ଆସିଥିବା ଜୁଡ଼ୱାର ରିମେକ୍ ଜୁଡ଼ୱା 2ରେ ତାଙ୍କର ଡବଲ୍ ରୋଲ୍ ଦେଖିବାକୁ ମିଳିଥିଲା, ଯାହା ବକ୍ସ ଅଫିସ୍ ହିଟ୍ ହୋଇଥିଲା। ପରେ 2018ର ସୁଇ ଧାଗା ଅକ୍ଟୋବରରେ ତାଙ୍କର ସିରିୟସ୍ କ୍ୟାରେକ୍ଟରରେ ଅଭିନୟ ବେଶ୍ ପ୍ରଶଂସନୀୟ ହୋଇଥିଲା। ତେବେ ବଡ଼ ପରଦାରେ ହିରୋ ଏବେ ଫ୍ୟାମିଲି ମ୍ୟାନ୍ ହୋଇଯାଇଛନ୍ତି। ନିକଟରେ ଇଣ୍ଡିଆନ୍ ଫ୍ୟାସନ୍ ଡିଜାଇନର ନତାଶା ଦଲାଲଙ୍କୁ ସେ ନିଜ ଜୀବନସାଥୀ ଭାବେ ବାଛି ନେଇଛନ୍ତି। ଏହି ନବାଗତ ଦମ୍ପତିକୁ ଆମ ତରଫରୁ ବେଷ୍ଟ ୱିଶେସ୍। ଆଗାମୀ ଦିନରେ ବରୁଣଙ୍କର ଯୁଗ ଯୁଗ ଜିଓ, 21, ରଣଭୂମି, ଭେଡ଼ିଆ, ଅରୁଣ କ୍ଷେତ୍ରପାଲ ବାୟୋପିକ୍ ଭଳି ଫିଲ୍ମ ଆସିବାକୁ ଯାଉଛି। ତେବେ ଏଥିରେ ସେ ତାଙ୍କ ଫ୍ୟାନ୍ମାନଙ୍କୁ କ'ଣ ଭେଟିଦେବେ ତାକୁ ଅପେକ୍ଷା।